তারা ঝিଅଙ୍କୁ ଝୁରୁଛି ପୁରା ଉତ୍ତର ପ୍ରଦେଶ ଗଜପତି ଜିଲ୍ଲା ରାୟଗଡ଼ ଗ୍ରାମର ମହାନ ପ୍ରଭୁଙ୍କ ଦାସ ସମାଜସେବୀ ଆଚାର୍ଯ୍ୟ ଶାନ୍ତ ମୂର୍ତ୍ତି ବର୍ଦ୍ଧନଙ୍କ ତୃତୀୟ ପୁତ୍ର ନିରୋଦ ବର୍ଦ୍ଧନଙ୍କ 2 ବର୍ଷର ଛୋଟ ଝିଅ ସାରା ବର୍ଦ୍ଧନଙ୍କ ଅକାଳ ମୃତ୍ୟୁକୁ ନେଇ ଗଭୀର ଶୋକ କରୁଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ସେପଟେ ଉତ୍ତରପ୍ରଦେଶର ମହୋବା ଜିଲ୍ଲା କୁଲପାହାରା ଖ୍ରୀଷ୍ଟିଆନ ସ୍କୁଲରେ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟରତ ଶ୍ରୀ ନିରୋଦ କୁମାର ବର୍ଦ୍ଧନଙ୍କ ସାନ ଝିଅଙ୍କୁ ପୁରା ସ୍କୁଲ ଏବଂ ଉତ୍ତରପ୍ରଦେଶର ଖ୍ରୀଷ୍ଟିଆନ ସମାଜର ବୁଦ୍ଧିଜୀବୀ ମର୍ମାହତ ଏବଂ ଶୋକ ପ୍ରକାଶ କରିଛନ୍ତି ପାହାର ସ୍କୁଲର ପିଲାମାନେ। କିନ୍ତୁ ସାରା ଝିଅଙ୍କୁ ଝୁରୁଥିବା ବେଳେ ସାରା ଝିଅଙ୍କ ଅକାଳ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଖବର ଶୁଣି ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ବାଳକ ଆଚାର୍ଯ୍ୟ ଗିଦିଅନ ବିଶାଲ ଶୋକ ପ୍ରକାଶ କରି ପରିବାରର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିବା ବେଳେ ବର୍ଦ୍ଧନ ପରିବାର ଉତ୍ତରପ୍ରଦେଶର କୁଲପାହାରାରେ ପହଞ୍ଚି ଦୁଃଖୀ ପରିବାର ନିମନ୍ତେ ପ୍ରାର୍ଥନା ଏବଂ ସାନ୍ତ୍ୱନା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ ଗ୍ଲୋବାଲ ଟିଭି। ଆଉ ସେ ଉତ୍ତରପ୍ରଦେଶରେ ଗୋଟିଏ ଖ୍ରୀଷ୍ଟିଆନ ସଂସ୍ଥାରେ ମ୍ୟାନେଜର କାମ କରୁଛନ୍ତି। ସେ ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ବହୁତ ଦାୟିତ୍ୱମାନରେ ସେ କାର୍ଯ୍ୟ କରୁଛନ୍ତି। ତଥାପି ତା ଜୀବନରେ ଏତେ ବଡ଼ ପରୀକ୍ଷା ଆସିଲା। ମୁଁ କହିବାର ବିଷୟ ହେଉଛି ଯେ ମଡ଼କୁ ସେମାନେ ଆଣିପାରୁନାହାନ୍ତି। ସେଠାରେ ଆଜି ଘଣ୍ଟାଟି ଭିତରେ, ମଧ୍ୟାହ୍ନ ଘଣ୍ଟାଟି ଭିତରେ କବର ଦିଆହେବ। ଆଉ ଆମର ଏଇ ଶୋକ ପରିବାର ପାଇଁ ଦେହ କିଛି ନାହିଁ।